କ'ଣ ଏକାଠି ହେଇଛନ୍ତି? ଆଜି ଆମର ଏକାଠି ହେବାର କାରଣ ହେଉଛି ଆମେ ଗୋଟେ ଭଲ ଦିନରେ ଆମ ପିକ୍ଚର୍ ରିଲିଜ୍ ହେବ, ସେଦିନ ହେଉଛି ଶିବରାତ୍ରି ଏବଂ ମହିଳା ଦିବସ, ତେଣୁ ସମସ୍ତଙ୍କୁ ଅନୁରୋଧ ହେଲା ପ୍ରଥମେ ଯେ ସେଇଦିନ ଆସିବେ, ଆମକୁ ଯେତେ କାମ ଥିଲେ ବି ଭଲ ପାଇବା ଦେବେ। ଆଉ ମୁଁ ଅନୁରୋଧ କରିବି, ଡିକ୍ଲେୟାର କରିବି ଡେଟ୍ ବର୍ତ୍ତମାନ ଆମର ପ୍ରୋଜେକ୍ଟ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଟ୍ରେଲର ଦିନ ତ କହିଥିଲୁ ଡିକ୍ଲେୟାର, ଆଜି ଆଉ ଥରେ କହିଦେଉଛି, ମାର୍ଚ୍ଚ 8 ରିଲିଜ୍ ହେଉଛି ତ୍ରିକନ୍ୟା। ଆଉ ଥିଏଟର ଲିଷ୍ଟ ବି ବହୁତ ଜଲ୍ଦି ଆସିଯିବ, ମେଜର ଓଡ଼ିଶାରେ ଯେତିକି ସବୁ ମେଜର ସିଟିଜ୍ ଆଉ ଟାଉନ୍ସ ଅଛି ସେଇଠି ଆମେ କରୁଛୁ ଏଇଟାକୁ ରିଲିଜ୍। ଯେଉଁଭଳିଆ ଆପଣମାନେ ଆମକୁ ଭଲ ପାଇବା ସବୁ ଆପ୍ରିସିଏସନ୍ସ ଦେଇଛନ୍ତି, ଦେଇ ଆସିଛନ୍ତି, ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ସେଇ ସିନେମା ଗୁଡ଼ା ଆଟଲିଷ୍ଟ ଯେଉଁମାନେ ଦେଖିଛନ୍ତି, ମୁଁ ଚାହୁଁଛି ସେମାନେ ଆସିକି ତ୍ରିକନ୍ୟା ଦେଖନ୍ତୁ, ବହୁତ ନୂଆ ପ୍ରକାର ସିନେମା ଗୋଟେ। ଆଉ ବାକି ଆମର ଆକ୍ଟର୍ସ ମାନେ ଅଛନ୍ତି, ଜଣେ ଦୁଇ ଜଣ ନାହାନ୍ତି, ଅନ୍ୟ କାମରେ ଟିକେ ବ୍ୟସ୍ତ ଅଛନ୍ତି, ବଟ୍ ସେମାନେ ହିଁ ଭଲ କହିବେ, ମୁଁ ଯାହା କହିବା କଥା ତ କହିବି। ସୁକାନ୍ତ କୁମାର ଟିକେ, ଟ୍ରେଲର ସମସ୍ତେ ଦେଖିଛନ୍ତି ଏବଂ ଯେଉଁଭଳିଆ ରେସ୍ପନ୍ସ ମିଳୁଛି ଆମକୁ, ଭେରି ଏନକରେଜିଂ, ଆମକୁ ଖୁସି ଲାଗୁଛି ସମସ୍ତଙ୍କର ମତ ଯେଉଁଭଳିଆ ଆମେ ପାଉଛୁ କି ଏଇଟା ଗୋଟେ ଡିଫରେଣ୍ଟ ସିନେମା ହେଇଥିବ। ଆକ୍ଚୁଆଲି ମାନେ ଯେମିତି ପ୍ରତ୍ୟେକ ସିନେମା ପୂର୍ବରୁ ସମସ୍ତେ କହନ୍ତି ଏଇଟା ଆମେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପ୍ରକୃତରେ ଆମେ ଅଲଗା କରିଛୁ ସେଇଟା ଟ୍ରେଲରରୁ ବୁଝିପାରୁଥିବେ। 3 କାହାଣୀ ଏକଦମ ଅଲଗା ପରସ୍ପରଠୁ, ଏବଂ ଯେଉଁ କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ବର୍ଷ ବର୍ଷ ଧରି, ସମସ୍ତେ ବେଷ୍ଟ ସେମାନଙ୍କ ନିଜ ନିଜ ଜାଗାରେ। ଆଣ୍ଡ ଅନୁପମ ପଟ୍ଟନାୟକଙ୍କ ନାଁ ଇଟ୍ ସେଲ୍ଫ ଇଜ୍ ଏ ମେଜର ଫୋର୍ସ ବିହାଇଣ୍ଡ ଦିସ୍ ଫିଲ୍ମ, ବିକଜ୍ ହି ଗଟ୍ ନ୍ୟାସନାଲ୍ ଆୱାର୍ଡ ପ୍ରତୀକ୍ଷା ପାଇଁ। ଏତେ ବଢ଼ିଆ ସିନେମା ଥିଲା, ଏତେ ଗୋଟେ ବଢ଼ିଆ ସିରିଜ୍ କରିକି ଦେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଟିଭିରେ ମଧ୍ୟ ଆମେ ତାଙ୍କ ସିନେମା ଦେଖିଛୁ, ରାତି ସରସରି ଯାଉଛି, ଆଇ ୱାଜ୍ ପାର୍ଟ ଅଫ୍ ଦ୍ୟାଟ୍, ଦ୍ୟାଟ୍ ୱାଜ୍ ଅଲସୋ ବ୍ୟୁଟିଫୁଲ୍ ଫିଲ୍ମ। ତେଣୁ ସବୁବେଳେ ଭଲ ସିନେମା ଲୋକଙ୍କୁ ଦେବାର ଗୋଟେ ଯେଉଁ ଚେଷ୍ଟା, ଯେଉଁ ଇଣ୍ଟେନସନ୍, ସେଇଟା ସବୁବେଳେ ତାଙ୍କ ପାଖରେ ରହିଛି, ସେ ଏଇ ପ୍ରଡ଼କ୍ସନ୍ ଟିମ୍ ପାଖରେ ରହିଛି, ଏବଂ ଏଇଟା ଗୋଟେ ତା ଦେହରୁ ତ୍ରିକନ୍ୟା ମଧ୍ୟ ତା ଭିତରୁ ଅନ୍ୟତମ ଭଲ ସିନେମାଟେ କରିବା ପାଇଁ ଚେଷ୍ଟା କରାହେଇଛି। ନାରୀ କୈନ୍ଦ୍ରିକ ସିନେମା, 3 ଜଣ ନାରୀଙ୍କର ମନସ୍ତତ୍ତ୍ୱର କାହାଣୀ ଏବଂ ସେମାନଙ୍କ ପାରିପାର୍ଶ୍ୱିକ ଅବସ୍ଥାର କାହାଣୀ, ନିଶ୍ଚୟ ଭଲ ଲାଗିବ। ଓମେନ୍ସ ଡେରେ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ, ଏବଂ ଯଦି ଭଲ ଲାଗିବ ଆପଣ ପ୍ରଚାର ପ୍ରସାର ମଧ୍ୟ କରନ୍ତୁ, ସାଙ୍ଗସାଥି ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ ଦେଖନ୍ତୁ, କାରଣ ୱି ନିଡ୍ ୟୁର ସପୋର୍ଟ, ଆପଣମାନେ ହିଁ ଆମର ବ୍ୟାକ୍ବୋନ୍, ଆପଣମାନେ ହିଁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏ ଯେଉଁ ସପୋର୍ଟ ଆମକୁ ଆଗକୁ ନେଇକି ଯିବ, ଆହୁରି ଭଲ ସିନେମା କରିବା ପାଇଁ ପ୍ରୋତ୍ସାହନ ଦେବ। ସୋ ପ୍ଲିଜ୍ କିପ୍ କମିଂ, ୱାଚ୍ ସେକେଣ୍ଡ। ଥ୍ୟାଙ୍କ ୟୁ ପାର୍ଥ। ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରି ପ୍ରସ୍ପର କରିବା ପାଇଁ ଗୋଟେ ସିମ୍ବାୟୋଟିକ୍ ରିଲେସନ୍ସିପ୍ ଦରକାର। ଆପଣ କୌଣସି ବି ଶିଳ୍ପ ନିଅନ୍ତୁ, ବିନା ମାନେ ସମସ୍ତେ ଯଦି ହାତ ନ ଧରିକି ଚାଲିବେନି ତାହେଲେ ଆଗକୁ ବଢ଼ିପାରିବନି ସେ ଶିଳ୍ପ। ଆମର ଅଡିଏନ୍ସମାନଙ୍କର ସବୁବେଳେ କମ୍ପ୍ଲେନ୍ ହେଉଥିଲା ଓଡ଼ିଆର କି ଯେଉଁ ଆମେ ଯେଉଁ କପି ପେଷ୍ଟ ସବଷ୍ଟାଣ୍ଡାର୍ଡ କପି ପେଷ୍ଟ ସିନେମା ହେଉଥିଲା, କିନ୍ତୁ ଯଦି ଲାଷ୍ଟ 3 ଆପଣ ଦେଖିବେ ବହୁତ ଭଲ ଭଲ ଜନ୍ରାର ଡିଫରେଣ୍ଟ ଟାଇପ୍ସର ସିନେମା ହେଇସାରିଛି, ସେ ଟିଭିରେ ଚରିତ୍ର ରାତି ସରି ସରି ଯାଉଛି ହଉ, କି ବଡ଼ ପର୍ଦ୍ଦାରେ ଆପଣଙ୍କର ଦମନ ପ୍ରତୀକ୍ଷା ହଉ, ଫାଲ୍ଗୁନ ଚୈତ୍ର ପୁଷ୍କରା ହଉ, ମାଇ ସ୍ୱିଟ୍ ହାଉସ୍ ୱାଇଫ୍, ଏହି ଆକାଶ ତଳେ, ଏ ବର୍ଷ 10 ଆସିଛି ଏତେ ସୁନ୍ଦର ସିନେମାଟି। ଏବେ ମୁଁ ଗୋଟେ ରିସେଣ୍ଟ ବୋର୍ଡ଼ ଗୋଟେ ଦେଖିବାକୁ ଯାଇଥିଲି, ସେଇଟା ବି ଗୋଟେ ନୂଆ କନସେପ୍ଟର ସିନେମାଟି ହେଇଛି, ତ ବହୁତ ନୂଆ ନୂଆ ଜନ୍ରାର ସିନେମା ହେଉଛି। ତ ଏଇ ଫିଲ୍ମର ଟ୍ରେଲର ଆପଣ ଦେଖିକି ଜାଣିସାରିଥିବେ ଯେ ଏଇଟା ବି ଗୋଟେ ଅଲଗା ଜନ୍ରାର ଅଛି, ଯେଉଁଥିରେ କି ଏଇ ଟାଇପ୍ର କାହାଣୀ ଆଜି ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ହେଇନି। ସେଇ ଆମର ସୁକାନ୍ତ ଭାଇ ନିଭି ଯେଉଁଥିରେ ଅଛନ୍ତି, ଯେଉଁଥିରେ ନିଭି ଗୋଟେ ବହୁତ ସୁନ୍ଦର ରୋବର୍ଟ ପ୍ଲେ କରୁଛନ୍ତି, ସେ କାହାଣୀଟି ହଉ, କି ମୁଁ ନିଶାନ୍ତ ଆଉ ଶ୍ରଦ୍ଧାଙ୍କର ଗୋଟେ କାହାଣୀ ଆପଣ ଦେଖିଥିବେ, ସେଟା ବି ତା ଦେହରେ ବି କିଛି ନୂଆ ଜିନିଷ ଅଛି, କଥା ସେଥିରେ ଅଛି, ଗୋଟେ ନାରୀର ଧୈର୍ଯ୍ୟର କଥା ସେଥିରେ ଅଛି। ଆଉ ଗୋଟେ କାହାଣୀ ଯେଉଁଥିରେ ଆପଣ ଦେଖିଥିବେ, ବର୍ଷା, ମନୋଜ ଦା, ମନୋଜ ମିଶ୍ର ଆଣ୍ଡ ଅମନ ଅଛନ୍ତି, ସେ ବି ଗୋଟେ ଗୋଟେ ଏମିତି ନାରୀର କାହାଣୀ ଯେ କି 5 ହେଲାଣି ଚେଷ୍ଟା କରୁଛି ମା ହେବା ପାଇଁ, କିନ୍ତୁ ହେଇପାରୁନି କୌଣସି ପରିସ୍ଥିତି ଯୋଗୁଁ, ତାର କାହାଣୀଟି ଅଛି। ତ ସେଇ ଯେଉଁ ଧୈର୍ଯ୍ୟ ତାର କି ଆଶାଟା କି ମୋର ଆଗକୁ ଲାଇଫ ବେଟର ହବ ଆଣ୍ଡ ମୋର ଗୋଟେ ସନ୍ତାନ ଦେଇପାରିବି, ତ ତାକୁ ନେଇ କାହାଣୀ। ତ ଯେହେତୁ 3 ଅଲଗା ଅଲଗା କାହାଣୀ ଅଛି, ଆଇ ଏମ୍ ଶିଓର କେଉଁଠି ନା କେଉଁଠି ଆପଣ କୌଣସି ଚରିତ୍ର ସହିତ ରିଲେଟ୍ କରିପାରିବେ। ତ ଅଡିଏନ୍ସକୁ ଏତିକି ଅନୁରୋଧ ମୋର କି ଯଦି ଆପଣ ପ୍ରଥମତଃ 2 ସମୟ କାଢ଼ିକି ଟ୍ରେଲରଟିକୁ ଦେଖନ୍ତୁ, ଆଉ ଆମର ଯେଉଁ 3 ଗୀତ ଅଛି, 3 କାହାଣୀରେ 3 ଗୀତ ଯାକ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଶେୟାର କରନ୍ତୁ ନିଜ ଫ୍ୟାମିଲି ଓ ଫ୍ରେଣ୍ଡସଙ୍କ ସହିତ।
ଏତିକି ମୋର ଅନୁରୋଧ। ଯଦି ଫିଲ୍ମ ଭଲ ଲାଗୁଛି ଆସିକି ଥିଏଟରରେ ଦେଖନ୍ତୁ। ଧନ୍ୟବାଦ। ଆମ ସହିତ ଅଛନ୍ତି ନିଶାନ୍ତ। ମୋର ପାଇଁ ତ୍ରିକନ୍ୟା ବହୁତ ସ୍ପେଶାଲ ବିକଜ୍ ଏଇଟା ମୋର ବଡ଼ ପର୍ଦ୍ଦାରେ ପ୍ରଥମ ସିନେମା। ସାନ ପର୍ଦ୍ଦାରେ ମୁଁ ଅଭିନୟ କରିଛି, ଆପଣମାନେ ମୋତେ ଘୃଣା କରିବାକୁ ବହୁତ ଭଲ ପାଇଛନ୍ତି। ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଭରପୁର ସ୍କୋପ୍ ଦେବି ମୋତେ ଘୃଣା କରିବାର, ନିଶ୍ଚୟ ଚାହିଁବି ଆପଣମାନେ ମୋତେ ଘୃଣା କରନ୍ତୁ। କିନ୍ତୁ ଭଲ ପାଇବା ସବୁତକ ସିନେମାକୁ ଦିଅନ୍ତୁ, କାରଣ ଯେମିତି ପାର୍ଥ କହିଲେ କି ଆମ ଅଡ଼ିଏନ୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଆମେ ଓଡ଼ିଶାରେ ସିନେମା ବନଉ ନାହୁଁ, ଆମେ କପି ପେଷ୍ଟ କରୁଛୁ। ଏଇ ସବୁ କମ୍ପ୍ଲେନ୍କୁ ଦୂର କରିବାର ପ୍ରୟାସ ବର୍ତ୍ତମାନ କିଛି ସମୟ ହେଲାଣି ଚାଲିଛି, ଆଉ ସେଇ ପ୍ରୟାସକୁ ଆଗକୁ ନେଇକି ଯାଇଛୁ ଆମେ ତ୍ରିକନ୍ୟା ସହିତ। ଆଉ ଅନୁପମଙ୍କ ଫିଲ୍ମ ମେକିଂ ଆମେ ଜାଣିଛେ ସମସ୍ତେ କି ସେ କେତେ ଭଲ ଭାବରେ ପ୍ରେଜେଣ୍ଟ କରନ୍ତି ଥଟ୍ସକୁ ଆଇଡ଼ିଆସ୍କୁ, ଆଉ ତାଙ୍କ କ୍ୟାରେକ୍ଟର୍ସ ମାନଙ୍କ ସହିତ ସମସ୍ତେ ରିଲେଟ୍ କରିପାରନ୍ତି। ତ ଏଇ ସିନେମାରେ ମଧ୍ୟ ତ୍ରିକନ୍ୟାରେ ମଧ୍ୟ ଯେଉଁ ଯେଉଁ କ୍ୟାରେକ୍ଟର୍ସ ଅଛନ୍ତି ମୁଁ ପୁରାପୁରି ସିଓର କି ସମସ୍ତେ କେଉଁଠି ନା କେଉଁଠି କାହା ସହିତ ରିଲେଟ୍ କରିପାରିବେ। ଯେତେ କମ୍ ଲୋକ ମୋ ସହିତ ରିଲେଟ୍ କରିବେ ସେତେ ସୋସାଇଟି ପାଇଁ ଭଲ ବୋଲି ମୁଁ ଭାବୁଛି। ଆଉ ତା ବ୍ୟତୀତ ଏତିକି କହିବି କି ଡେଫିନେଟଲି ଫିଲ୍ମ ଆସି ଦେଖନ୍ତୁ, ଯଦି ଭଲ ଲାଗୁଛି ଦେନ୍ ପ୍ଲିଜ୍ ସ୍ପ୍ରେଡ୍ ଦ ୱାର୍ଡ। ଆଜିକା ଡେଟ୍ରେ ଆମ ପାଖରେ ସୋସିଆଲ ମିଡ଼ିଆ ନାଁର ଗୋଟେ ବହୁତ ହି ବଢ଼ିଆ ଟୁଲ୍ ଅଛି, ଯେଉଁଟାକୁ ଆମେ ଯଦି କନଷ୍ଟ୍ରକ୍ଟିଭଲି ୟୁଜ୍ କରିବା ତାହେଲେ ସମସ୍ତଙ୍କ ପାଇଁ ଭଲ। ଆଉ କନଷ୍ଟ୍ରକ୍ଟିଭଲି ୟୁଜ୍ କରିବାର ଗୋଟେ ମାଧ୍ୟମ ହେଉଛି ଯେ ଆମେ ଭଲ ଜିନିଷକୁ ପ୍ରମୋଟ୍ କରିବା, ନେଗେଟିଭିଟିକୁ ପ୍ରମୋଟ୍ ନ କରିକି। ଆଉ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି କି ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକ ଆସୁନାହାନ୍ତି, ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମଧ୍ୟ ଦର୍ଶକଙ୍କ ପାଖରେ ଅଛି। କାରଣ ଆପଣଙ୍କୁ ଯଦି ଗୋଟେ କଣ୍ଟେଣ୍ଟ ଭଲ ଲାଗୁଛି ଆପଣ ସେଇଟା ନିଜ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଏନକରେଜ୍ କରନ୍ତୁ ଅନ୍ୟ ଲୋକମାନଙ୍କୁ କି ସେମାନେ ମଧ୍ୟ ଯାଇକି ସେ କଣ୍ଟେଣ୍ଟ ଦେଖନ୍ତୁ। ଆୱାର୍ଡ଼ ପାଉଥିଲା ସାର୍ଙ୍କୁ ସମସ୍ତେ କଂଗ୍ରାଚୁଲେଟ୍ କରୁଥିଲେ ସେ ସମୟରେ, ବହୁତ ଜଣ ୟୁଟ୍ୟୁବରେ ହଉ ବା ଡିଫରେଣ୍ଟ ପ୍ଲେସେସ୍ରେ ଡିଫରେଣ୍ଟ ମିଡ଼ିଆରେ ପୋଷ୍ଟ ତଳେ ଲେଖୁଥିଲେ କି ଆମେ ପ୍ରତୀକ୍ଷା କେମିତି ଦେଖିବୁ, ମୁଁ ନିଜେ ଏଇଟା ଦେଖିଛି। ତ ଯେତେବେଳେ ମୁଭି ଆସେ ସେତେବେଳେ ଯେତିକି ଭଲ ପାଇବା ନ ମିଳେ ସେଇଟା ଯେତେବେଳେ ନ୍ୟାସନାଲି ଅର୍ ଇଣ୍ଟରନ୍ୟାସନାଲ ଫିଲ୍ଡରେ ଯେତେବେଳେ କିଛି ଭଲ ଆପ୍ରିସିଏସନ୍ ପାଉଛି କି ରେକଗ୍ନିସନ୍ ପାଉଛି ସେ ସମୟରେ ସମସ୍ତେ ଚାହୁଁଛନ୍ତି ଦେଖିବା ପାଇଁ। ମାନେ ଏବେ ବି ତ୍ରିକନ୍ୟା ଟ୍ରେଲରରେ କମେଣ୍ଟସ୍ ଆସୁଛି ଆମେ ପ୍ରତୀକ୍ଷା କେବେ ଦେଖିବୁ, ତ ଏବେ ସେଇଥିପାଇଁ କହୁଛି ତ୍ରିକନ୍ୟା ଦେଖିଦିଅ, ଫେରେ ଏବେ ଉଠିଯିବ ତାପରେ ତ୍ରିକନ୍ୟାକୁ ଯଦି କାଳେ କ'ଣ ମିଳିବ ତାପରେ ଫେରେ ପଚାରୁଥିବ ତ୍ରିକନ୍ୟା କେବେ ଦେଖିବୁ, ଏବେ ଚାନ୍ସ ଅଛି ଟିଭିରେ ଆସିବ, ଯେଉଁ ଦୁଇ ଚାରି ସପ୍ତାହ ଚାଲିବ କି ନ ଚାଲିବ ମୁଁ ଜାଣିନି, ସବୁବେଳେ ଅଛି। ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ ଆମେ କେମିତି ଦେଖିବୁ ବୋଲି, ଗୋଟେ ସିନେମା ଯେତେବେଳେ ଆସୁଛି ତାର ସୋର୍ସ ଟିଭି ଥାଉ, ଆପଣଙ୍କ ମୋବାଇଲରେ ଓଟିଟି ଥାଉ, ସବୁଠି ଅଛି। ଆପଣଙ୍କୁ ସେଥିପାଇଁ ଟିକେ ଆଲର୍ଟ ହେବାକୁ ପଡ଼ିବ ଯେ ଯଦି ଗୋଟେ ତେଣୁ ଆମେ କାହିଁକି ଆମେ ଛୋଟ କରିଦେବା ସିନେମାଟାକୁ ମୋବାଇଲରେ ଦେଖିବାର ପ୍ରୟାସ କାହିଁକି, ଭଲ ଲାଗିବନି ଗୋଟେ ବଡ଼ କାନଭାସର ଜିନିଷଟା ଆପଣ ଯଦି ଠିକ୍ ଅଛି ଓଟିଟିର ଜାଗା ସେଇ ତା ଭିତରେ, ତ ମୁଁ ଏତିକି ଜାଣିଛି ଯେ ମୁଁ ଯେଉଁ ଓଟିଟିରେ ଗୋଟିଏ କାମ ସାର୍ଙ୍କ ସହିତ କରିଛି, ବହୁତ ଲୋକ ତାଙ୍କ ଘର ଭିତରେ ହୋମ୍ ଥିଏଟର୍ ଦେଖିଛନ୍ତି ବିକଜ୍ ତାଙ୍କୁ ଲାଗିଲା ଯେ ଏଇଟା ମୋବାଇଲରେ ଦେଖିବା ଦରକାର ନାହିଁ ବୋଲି, ତ ସେଇଟା ରିକ୍ୱେଷ୍ଟ ରହିବ। ଆଉ ସମସ୍ତେ ବୋଧେ ନିଜ ନିଜ ଚରିତ୍ର ବିଷୟରେ କହିଛନ୍ତି, ମୁଁ କେବେ କହିନି ଆଜି ପର୍ଯ୍ୟନ୍ତ, କାରଣ ମୋତେ ଲାଗେ ଯେ ବିନା ପରମିସନରେ କହିବା ଠିକ୍ ନୁହଁ। ଏଇ ଯେଉଁ ଚରିତ୍ର ମୁଁ ଏଠି କରିଛି, ମୁଁ ଡେଫିନେଟ୍ କହିବି ଯେ କେତେ କରିପାରିଛି ମୁଁ ଜାଣିନି, ବଟ୍ ମୁଁ କରିଥିବା ଚରିତ୍ର ମାନେ ସବୁ ଡିଫିକଲ୍ଟ ମୋ ପାଇଁ ଥିଲା, କାରଣ ସେଇ ଯେଉଁ ଚରିତ୍ରର ଇମୋସନ୍ ଯାହା ଅଛି, ଗୋଟେ ଆମେ ତିନି ଜଣ ସେଥିରେ ଅଭିନୟ କରୁଛୁ, ବର୍ଷା ପଟ୍ଟନାୟକ ମ୍ୟାଡ଼ାମ, ମନୋଜ ମିଶ୍ର ସାର୍ ଆଉ ମୁଁ, ତିନି ଜଣ ଚରିତ୍ର ଯେଉଁ ଇମୋସନ୍ ଅଛି ସେ ଇମୋସନ୍ ଭିତରେ ମୋର ସେମାନଙ୍କ ପ୍ରତି ଯେଉଁ ଇମୋସନ୍ ଅଛି ଆଉ ସେ ଇମୋସନ୍ଟା କେମିତି ବଦଳି ଯାଉଛି ଗୋଟେ ପିରିୟଡ଼ରେ ଆଉ କେଉଁଥିପାଇଁ ବଦଳୁଛି। ତ ଗୋଟେ ଓଡ଼ିଆ ଘରର ପୁଅ ପାଇଁ ସେ ଯେଉଁ ଡିସିସନ୍ ନେଇଛି ଏଇଟା ବହୁତ କଷ୍ଟକର ଡିସିସନ୍, ସିନେମା ଦେଖିଲେ ଜାଣିବେ ପ୍ରୁଫ୍ କରିଛନ୍ତି। ଆମେ ଯେଉଁ ଜେନେରେସନ୍ ଅଛନ୍ତି ସେ ଜେନେରେସନ୍ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି ତ୍ରିକନ୍ୟାରେ। ଆଉ ଗୋଟେ ଜିନିଷ ଅଛି ଆପଣଙ୍କୁ ଦେଖିଲେ ଲାଗିବ ଯେ ବୋଧେ ତ୍ରିକନ୍ୟା 2045 ମସିହା ବନେଇବା କଥା ଓଡ଼ିଆ ଇଣ୍ଡଷ୍ଟ୍ରି, ଯେଉଁଟାକି ବହୁତ ପୂର୍ବରୁ ଆମେ ବନେଇ ଦେଇଛୁ, ତ ତାଙ୍କ ଭିଜନ୍ଟା ସେତିକି କ୍ଲିଅର୍ ଅଛି। ତ ସମସ୍ତେ ଯେମିତି କହିଲେ, ମୋ ରିକ୍ୱେଷ୍ଟ ବି ଆପଣଙ୍କୁ ରହିବ, ପ୍ଲିଜ୍ ଓଡ଼ିଆ ହେଇକି ଥରେ ଭାବନ୍ତୁ ଆମେ କେମିତି ଆଗକୁ ଯିବା। ଗୋଟେ
ଫଲ ମୁଁ ଜାଣିନଥିଲି ଆଠ ତାରିଖ ଦିନ ଶିବରାତ୍ରି ଅଛି, ବାକି ଭଲ ହେଲା ଜଣେଇଦେଲେ। ଆଠ ତାରିଖ ଦିନ ସମସ୍ତେ ଉପବାସ ତ ମୋଷ୍ଟଲି କରନ୍ତି, ତ ସେଇଦିନ ଭୋକଟା ଜଣାପଡ଼ିବନି ଯଦି ଥିଏଟର ହଲ୍କୁ ଆପଣ ଯାଉଛନ୍ତି। ଆମ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ପ୍ଲିଜ୍ ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବୁ ଯେ ମୁଭି ଦେଖନ୍ତୁ। ବହୁତ ବିଶ୍ୱାସ ମୋର ତ ଅଛି ଯେ ଆପଣମାନଙ୍କୁ ଭଲ ଲାଗିବ, ବାକି କେତେ ଭଲ ଲାଗିବ ସେଇଟା ଆପଣମାନଙ୍କର ରିଆକ୍ସନ୍ ଜଣାଇବ। ଆଉ ଗୋଟେ ଜିନିଷ ଯେଉଁଟା ମୋର କମ୍ପ୍ଲେନ୍ ଅଛି ସାର୍, ଆପଣ ସବୁବେଳେ ସମସ୍ତେ କହୁଛନ୍ତି ସାର୍ଙ୍କର ବହୁତ ଭଲ ଭଲ କ୍ରିଏସନ୍ ବିଷୟରେ, ଗୋଟେ ଜିନିଷ ବିଷୟରେ କେହି କହୁନାହାନ୍ତି, ଆଉ ସେଇଟା ହେଉଛି ସାହେବିବି ସାଲା ସାହେବିବି ଡାର୍ଲିଙ୍ଗ, ଯେଉଁଥିରେ ମୁଁ ବି ଥିଲି, ଆଉ ସେଇଟା ବହୁତ ଭଲ ଗୋଟେ କ୍ରିଏସନ୍ ରହିଛି। ଯଦି ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, ମୁଁ ଜାଣିଛି ବହୁତ ଜଣ ଦେଖିଛନ୍ତି। ସୋ ଏନିୱେଜ୍ ଦ୍ୟାଟ୍ ଇଜ୍ କମ୍ପ୍ଲିଟ୍ଲି ଫାଇନ୍, ଭଲ ଜିନିଷ ସବୁବେଳେ ସାମ୍ନାକୁ ଆସିଯାଏ, ଆଉ ତ୍ରିକନ୍ୟା ବି ଆପଣମାନଙ୍କ ସାମ୍ନାକୁ ଆସୁଛି, ସୋ ପ୍ଲିଜ୍ ଦେଖନ୍ତୁ। ବାକି ସବୁ ତ ସାର୍ ହରିକା କହିସାରିଛନ୍ତି, ନେକ୍ସଟ ଅମନ ଅଛନ୍ତି କହିବା ପାଇଁ। ସମସ୍ତଙ୍କୁ ନମସ୍କାର। ଓଡ଼ିଆ ସିନେମା ବିଷୟରେ କଥା ସମସ୍ତେ କହୁଛନ୍ତି, ସିନେମା ଦେଖିବାକୁ ଆସନ୍ତୁ। ସିନେମା ଓଡ଼ିଆ ସିନେମାର ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି ତାକୁ ଭଲ ବାଟକୁ ନେବା ପାଇଁ ଆମେ ସମସ୍ତେ ଓଡ଼ିଆ ସିନେମା ଦେଖିବା ଦରକାର, ଏଇଟା ଆମେ କହୁଛୁ। କାହିଁକି କହୁଛୁ ନା, ଆମେମାନେ ଏଇ ଫିଲ୍ଡରେ ଅଛୁ, ଏଇଟା କେଉଁଠି ନା କେଉଁଠି ଆମର ପାସିଅନ୍, କେଉଁଠି ନା କେଉଁଠି ଆମର ପେଟ ପାଟଣାର କଥା। କିନ୍ତୁ ଏସବୁ ଛାଡ଼ି ଦେଇକି ଯଦି ଆମେ ତ୍ରିକନ୍ୟା କଥା ହେବା, ତ୍ରିକନ୍ୟା ଗୋଟେ ସିନେମା ହିସାବରେ ଦେଖନ୍ତୁନି। ତ୍ରିକନ୍ୟା ଯେଉଁ ଦିନରେ ଆମେମାନେ ଆଣୁଛୁ ଆପଣଙ୍କ ପାଇଁ, ସେ ଦିନଟା ହେଉଛି ଓମେନ୍ସ ଡେ, ତ ସେଇ ଦିନକୁ ରେସ୍ପେକ୍ଟ ଦେବା ଦରକାର। ଶିବରାତ୍ରି ପଡ଼ୁଛି, ସମସ୍ତେ ପ୍ରବାବଲି ଯେଉଁ ଲାଇନ୍ଟା ଆମର ଥାଏ ନା, ଗୋଟେ ସୁନ୍ଦର ପୁରୁଷ ବା ସୁନ୍ଦର ନାରୀକି ପାଇବା ପାଇଁ ଲୋକମାନେ ଶିବରାତ୍ରି କରନ୍ତି, ତ ସେଇ ଯେଉଁ ନାରୀକି ଆପଣମାନେ ପାଇବା ପାଇଁ ପାଉଛନ୍ତି, ଯେଉଁ ଜୀବନସାଥୀର କଥା ପଡ଼ୁଛି, ତ ସେଇମାନେ ବି ଦେଖିବା ଦରକାର ଯେ ମୁଁ ମୋ ସ୍ତ୍ରୀକି, ମୁଁ ମୋ ଭଉଣୀକି, ମୁଁ ମୋ ମାଆକୁ କେଉଁ ପ୍ରକାର ସମ୍ମାନ ଦେଉଛି ଦେବା ଦରକାର। ତା'ର କିଛିଟା ଝଲକ ତ୍ରିକନ୍ୟା ଭିତରେ ଆପଣ ପାଇବେ। ଓଡ଼ିଆ ସିନେମାର କଥା ରହିଲା, ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ଯେତେ ରିକ୍ୱେଷ୍ଟ କଲେ ବା ମିଡ଼ିଆ ଯେତେ ପ୍ରମୋଟ୍ କଲେ, ସିନେମା ହଲ୍କୁ କେହି ଆସିବେନି ଯେତେ ପର୍ଯ୍ୟନ୍ତ ଓଡ଼ିଆମାନଙ୍କ ଭିତରେ ଓଡ଼ିଆପଣ ବା ଓଡ଼ିଆତ୍ୱ ବଢ଼ିବନି। ଆମେ କେଉଁଠି ନା କେଉଁଠି ଯେଉଁ କଥା ହେଉଛନ୍ତି ଯେ ଗୋଟେ ପିରିୟଡ଼ରେ ଇଂଗ୍ଲିଶ ଆସିକି ଆମକୁ ଶାସନ କଲେ, ସେମାନେ ପଳେଇଲେ, ଆମର କଥା କଥାରେ ଇଂରାଜୀର ଶବ୍ଦ କେତେ ବ୍ୟବହାର ହେଉଛି ଏଇଟା ଆପଣମାନେ ଭଲସେ ଜାଣିଛନ୍ତି। ଆମେ ପର୍ ଡେ କେବେ ଭାବିଛନ୍ତି କି ଦିନସାରା ଭିତରେ ମୁଁ ଓଡ଼ିଆ ଶବ୍ଦ କେତେ ୟୁଜ୍ କରିଛି ଆଉ ଇଂଲିଶର ଶବ୍ଦ କେତେ ୟୁଜ୍ କରିଛି? ତ ଓଡ଼ିଆପଣକୁ ତିଆରି କରିବା ଦରକାର ନିଜ ନିଜ ଭିତରେ, ଯେଉଁଟା କେଉଁଠି ନା କେଉଁଠି ହଜିଯାଇଛି। ତ ସେଇ ଲାଇନ୍ ଖାଲି ଆମେ ପଢ଼ୁଛେ, ଉଚ୍ଚ ହେବା ପାଇଁ କରାଯାଏ ଆଶା, ଉଚ୍ଚ କରା ନିଜ ମାତୃଭାଷା, ବଟ୍ ଆମ ମାତୃଭାଷାକୁ କେତେ ଆମେ ଭଲ ପାଉଛୁ? ମାତୃଭାଷାକୁ ଭଲ ପାଇବା ଦରକାର। ମାତୃଭାଷାରେ ତିଆରି ହେଉଥିବା ସବୁ ଜିନିଷ ହଉ, ସେ ସାହିତ୍ୟ ହଉ, ସେ ସିନେମା ହଉ, କିଛି ଓଡ଼ିଆ କଳାକାର ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ବାଲୁକା, ସେ ସମସ୍ତଙ୍କୁ ଭଲ ପାଇବା ଦରକାର। ଓଡ଼ିଆକୁ ଆଗକୁ ନେବା ପାଇଁ କିଛି ବାଟ ନାହିଁ, ଯେଉଁ ଓଡ଼ିଆ ତ ମରିଯାଇଛି ତାକୁ ବଞ୍ଚେଇବାକୁ ପଡ଼ିବ, ଆଉ ସେ ଯଦି ଆମେ ବଞ୍ଚେଇ ପାରୁଛେ, ଆଉ ଅଳ୍ପ ଦିନ ରହିଲା ଆମ ପାଖରେ, ଆମେ ଗୋଟେ ସିନେମା ବନେଇଛୁ ଯେଉଁ ତ୍ରିକନ୍ୟା, ତାକୁ ସେଇ ଓଡ଼ିଆର ଇମୋସନ୍କୁ ନେଇକି ଆପଣ ଆସନ୍ତୁ ଦେଖିବା ପାଇଁ। ତା ଭିତରେ ଆପଣଙ୍କ ସମୟ ନଷ୍ଟ ହେବନି, ଆପଣ ଯେଉଁ ନିଜର ପୁଞ୍ଜିରୁ କିଛି ପଇସା ଦେଇକି ସିନେମା ଦେଖିବା ସେ ପଇସାର ଦୁରୁପଯୋଗ ହେବନି। ଆପଣ ନିଶ୍ଚୟ ତା ଭିତରେ ଯେଉଁ ଅନୁପମ ପଟ୍ଟନାୟକ ସାର୍ଙ୍କର ଯେମିତି ଆଗରୁ ଆପଣ ଯେଉଁ କାମ ଦେଖିଛନ୍ତି, ତା ଭିତରେ ମୁଁ କହୁନି ଯେ ମାନେ ଓପନ୍ଲି କହିବାକୁ ଗଲେ ମୋତେ ସିଏ ତିଆରି କରିଛନ୍ତି, ଆଗରୁ ମୁଁ କାମ କରିଥାଇପାରେ, ବଟ୍ ଆପଣମାନେ ଚିହ୍ନିଲେ ତାଙ୍କ ଥ୍ରୁ, ତ ସେ ଯେତେଟା କାମ କରିଛନ୍ତି ତା ଭିତରେ ସେ ସବୁବେଳେ ଓଡ଼ିଆ ପାଣି ପବନକୁ ଇମ୍ପୋର୍ଟାନ୍ସ ଦେଇକି ଆସିଛନ୍ତି। ମୁଁ ଜାଣିନି ଟାଇମ୍ ଅଛି ନା ନାହିଁ ମୋ ପାଖରେ, ଯେତେବେଳେ ମୁଁ କୌଣସି ସାଉଥ୍ ଇଣ୍ଡିଆନ୍ ସିନେମା ଦେଖନ୍ତି, ତାଙ୍କ ସିନେମାରେ ନିହାତି ଗୋଟେ ନାଲି ମାଟିର ରାସ୍ତା ଥାଏ, କିଛିଟା କଦଳୀ ଗଛ ଥାଏ, ଗୋଟେ ଗାଁ ଥାଏ, ଯେତେ ବଡ଼ ସିନେମା ହେଉ ସେମାନେ ତାଙ୍କ ଗାଁକୁ ତାଙ୍କ ମାଟିକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି। ଅନୁପମ ସାର୍ଙ୍କର ଯେତେଟା ସିନେମା ଆପଣ ଦେଖିକି ଆସିବେ, ୱେବ୍ ସିରିଜ୍ ହେଉ, ୱେବ୍ ପାଇଁ ଯେଉଁ ତାଙ୍କ ଚ୍ୟାନେଲ୍ ପାଇଁ କହିଲେ ଦେଖିନା, ସବୁଥିରେ ସେ ଓଡ଼ିଆକୁ ପ୍ରମୋଟ୍ କରିଛନ୍ତି। ଇନ୍ଡୋର୍ ଭିତରେ କାମ ଥିବ, ତା ଭିତରେ ଓଡ଼ିଆ ଥିବ, ଆଉ ତା'ର ରିଜିନ୍ ହେଉଛି ଯେ ମୁଁ ଯେତିକି ପର୍ସନାଲି ତାଙ୍କୁ ଜାଣିଛି, ସେ ଓଡ଼ିଆ ସାହିତ୍ୟ ସହିତ ସେତିକି କନେକ୍ଟେଡ଼୍ ଅଛନ୍ତି, ତ ଆମେ କେତେ କନେକ୍ଟେଡ଼୍ ଅଛନ୍ତି।